କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବନ୍ଧୁପୁର ପଞ୍ଚାୟତ ସାଆଁଳପୁର ଚିନ୍ତାମଣି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଷଡ଼ଙ୍ଗୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ବୁଧବାର ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଥିଲା। ସୁରଥ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଅବସରକାଳୀନ ସଭାରେ ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ କବି ସଚିଦାନନ୍ଦ ମିଶ୍ର, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର, ସମ୍ମାନିତ ଅତିଥି ଭାବରେ ଆଡ଼ଭୋକେଟ୍ ଅମରେନ୍ଦ୍ର ଦାସ, ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ଚନ୍ଦ୍ର ଦାସ, ପଦ୍ମାବତୀ ଦେହୁରୀ, କୁଳମଣି ବାରିକ, ତରଣୀ ସେନ ଜେନା, ତନ୍ମୟ ଦାସ, ସୌଦାମିନୀ ସୁତାର ପ୍ରମୁଖ ଯୋଗଦେଇ ଶ୍ରୀ ଷଡ଼ଙ୍ଗୀଙ୍କ କର୍ମମୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଶ୍ରୀ ଷଡ଼ଙ୍ଗୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଗ୍ରାମବାସୀମାନେ ଶ୍ରୀ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀଙ୍କୁ ବାଜା ବଜାଇ ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଶେଷରେ ଭୋଜି ଭାତରେ ସମସ୍ତେ ଆପ୍ୟାୟିତ ହୋଇଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ୍। ମୋ ନାଁ ସୌଦାନୀ ସୁତା। ଚିନ୍ତାମଣି ପ୍ରାଥମିକ ବିଦ୍ୟାଳୟରେ ସାର୍ ଆସିକି 30 ବର୍ଷ ହେଲାଣି ରହିଲେଣି। 30 ବର୍ଷ ଧରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସାର୍ଙ୍କର ଏତେ ସେମାନେ ସାର୍ ଏତେ ଉତ୍ସାହିତ ପୂର୍ବକ ଲୋକ ଯେ କି ପିଲାମାନେ କେମିତି ପାଠ ପଢ଼ିବେ, ପିଲାମାନେ କେମିତି ଆଗକୁ ବଢ଼ିବେ, ପିଲାମାନେ କିପରି ଅଧିକରୁ ଅଧିକ ଉନ୍ନତି କରିବେ, ସେ ପ୍ରତି ତାଙ୍କର ବହୁତ ଧ୍ୟାନ। କିନ୍ତୁ ଆଉ ଗୋଟେ କଥା ବି ଅଛି, ଆମ ଗାଁରେ ଯେତେ ଅନୁଷ୍ଠାନ ଭଲ ମନ୍ଦ ରହିଛି, ସାର୍ ସେଥିରେ ମଧ୍ୟ ଯୋଗ ଦିଅନ୍ତି। ସାର୍ଙ୍କ ବିଷୟରେ ମୁଁ କ'ଣ କହିବି? ଯେତେ କହିବି ବହୁତ କମ୍ ହେବ। କିନ୍ତୁ ସାର୍ ଏତେ ସ୍ନେହୀ ଲୋକ, ଭାବପ୍ରବଣ ଲୋକ, ତାଙ୍କ କଥା ମାନେ କହିବାକୁ ବି ରୁମ ଟାଙ୍କୁରି ଉଠୁଛି। କିନ୍ତୁ ଆଜି ଯେହେତୁ ସେ 30 ବର୍ଷ ପରେ ଏଠି ରିଟାୟାର୍ଡ଼ ନେଉଛନ୍ତି, ସମସ୍ତଙ୍କ ଆଖିରେ ବି ଲୁହ, ପିଲାମାନଙ୍କ ଆଖିରେ ଲୁହ। କାଲି ଯେଉଁ ଅବସରକାଳୀନ ଗୀତଟି ବୋଲା ହେଉଥିଲା, ସେ ଗୀତରେ ସାର୍ ମଧ୍ୟ କାନ୍ଦୁଥିଲେ, ପିଲା ବି କାନ୍ଦୁଥିଲେ। ଆଉ ଆମେ କହିବୁ କ'ଣ? ଆମେ କିନ୍ତୁ ବହୁତ ଭଲ ଲୋକଟାକୁ, ଭଲ ଟିଚରକୁ, ଶିକ୍ଷକକୁ ଆମ ଗାଁରୁ ଆମେ ହରଉଛୁ ଯେ କି କିଭଳି ଟିଚର ଏଠିକି ଆସିବେ ସ୍କୁଲକୁ, କେମିତି ପିଲାମାନେ ପାଠ ପଢ଼ିବେ ଆଉ ପିଲାମାନଙ୍କର ଉନ୍ନତି କେମିତି ହେବ, ସେ ପ୍ରତି ବି ଆମକୁ, ଆମ ଗ୍ରାମବାସୀ ସମସ୍ତଙ୍କୁ ବି ଅନୁରୋଧ, ସମସ୍ତେ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ସାରଙ୍କ କଥା ତ ଆଉ କହିବି କ'ଣ? ମନ ଭିତରେ କୋହ ଧୈର୍ଯ୍ୟ ମାନେ ରହୁଛି। ଆଉ ସାରଙ୍କର ଚଲାପଥ ସୁଖମୟ ହେଉ, ସାର୍ ମଧ୍ୟ ଭଲ ଭାବରେ ଜୀବନଯାପନ କରନ୍ତୁ। ଆଉ ତାଙ୍କର ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଏତିକି ମୋର ଅନୁରୋଧ, ପ୍ରାର୍ଥନା, ସାରଙ୍କ ଜୀବନ ସୁଖମୟ ହେଉ, ଫୁଲ ପୁଷ୍ପିତ ହେଉ। ମୋ ନାଁ ବିଷ୍ଣୁଚରଣ ମିଶ୍ର। ମୁଁ ଏକରାମ ରସୁଲ ହାଇସ୍କୁଲର ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ। ଦେଖନ୍ତୁ, ଆଜିର ଏଇ ଯେଉଁ ସାଆଁଳପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଷଡ଼ଙ୍ଗୀ, ସେ ମୋର ଦୀର୍ଘ ଦିନର ବନ୍ଧୁ। 1984 ମସିହାରେ ତାର ମୋର ପ୍ରଥମେ ଆଠଗଡ଼ ସରକାରୀ ସିଟି ସ୍କୁଲରେ ତାଲିମ ନେଇଥିଲୁ। ତାପରେ 84ରୁ 86ରେ ଆମେ ସିଟି ପାସ୍ କଲୁ। ସେ ଆସିକି ଆଉ ଗୋଟିଏ ସ୍କୁଲରେ ଚାକିରି କଲା ଏବଂ ଏଠି ସେ 94 ମସିହାରୁ ଆସିକି, 1994 ମସିହାରୁ ଏ ସାଆଁଳପୁର ପ୍ରାଥମିକ ବିଦ୍ୟାଳୟରେ ରହିଲା। ମୁଁ ସେଠି ଚାକିରି କରିଥିଲି। ଆଜି ତାର ଅବସର ଦିବସ। ସେ ମୋତେ ମୁଖ୍ୟ ବକ୍ତା ଭାବରେ ତାଙ୍କର ଏଇ ଯେଉଁ ଗ୍ରାମବାସୀଙ୍କ ତରଫରୁ, କମିଟି ତରଫରୁ ମୋତେ ଡାକିଥିଲେ। ମୁଁ ଏଠାରେ ଯୋଗ ଦେଲି ଏବଂ ଏଠାରେ ପ୍ରକୃତରେ ଦେଖିଲି, ଏଟା ଛାତ୍ରଛାତ୍ରୀ ଯେତିକି ଏଥିରେ ଭାବବିହ୍ୱଳ ହେଇକି ସମ୍ବର୍ଦ୍ଧନା ଦେଇଛନ୍ତି ଅବସରକାଳୀନ, ଏଠି ଗ୍ରାମବାସୀମାନେ ବହୁତ ସମ୍ପୃକ୍ତ। ଏମିତି ଭାବରେ ଗ୍ରାମବାସୀମାନେ ପ୍ରଫୁଲ୍ଲକୁ ଭଲ ପାଆନ୍ତି, ତାଙ୍କୁ ସ୍ନେହ କରନ୍ତି, ପୂଜା କରନ୍ତି, ସମ୍ମାନ ଦିଅନ୍ତି। ମୁଁ ଅଭିଭୂତ ହେଇଗଲି, କାରଣ ଏ ଗ୍ରାମବାସୀମାନଙ୍କର ଏଡ଼େ ବଡ଼ ଆୟୋଜନ, ଆଜି ଭୋଜି ଭାତର ଆୟୋଜନ ହେଇଛି, ଆଜି ବାଜା ବଜେଇକି ତାଙ୍କୁ ଯେଉଁଭଳି ଭାବରେ ଶୋଭାଯାତ୍ରାରେ ଆଣିଲେ, ଏ କୌଣସି କମ୍ କଥା ନୁହେଁ। ପ୍ରଧାନ ଶିକ୍ଷକଙ୍କ ପାଇଁ ଏ ଗୋଟେ ନିହାତି ଭାବରେ ଶ୍ରେଷ୍ଠ ସମ୍ମାନ ତାଙ୍କ ଗ୍ରାମବାସୀଙ୍କ ତରଫରୁ, ଅଞ୍ଚଳବାସୀଙ୍କ ତରଫରୁ ପ୍ରଦାନ କରାଯାଇଛି। ମୁଁ ବହୁତ ଖୁସି ଆଉ ଆଶା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଫୁଲ୍ଲର ଅବଶିଷ୍ଟ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଆଉ ତାର ଏତିକି କାମନା କରିବି। ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଓଡ଼ିଶାର ଷ୍ଟେଟ୍ର ପ୍ରେସିଡେଣ୍ଟ ଅଛି। ମୋତେ ପ୍ରଫୁଲ୍ଲ ସାର୍ ଯିଏ, ସେ ଆମକୁ ଇନଭାଇଟ୍ କରିଥିଲେ ଆସିବା ପାଇଁ। ଆଉ ସେମାନେ ତ ଯେଉଁ ସାର୍ ଯିଏ ଅଛନ୍ତି, ଆମେ ତାଙ୍କ ସ୍କୁଲକୁ ପ୍ରାୟ ସବୁ ବର୍ଷ ଆସୁ। ଅଗଷ୍ଟ 15, ଜାନୁଆରୀ 26 ଆସୁ। ସେଭଳିଆ ଶିକ୍ଷକ ମିଳିବା କଷ୍ଟକର। ସେମାନେ ଏଠୁ ଅବସର ପ୍ରାପ୍ତ କରି ଯାଉଛନ୍ତି, ଆମକୁ କଷ୍ଟ ଲାଗୁଛି। ଆମର ସମାଜ ସେବାରେ ବି ସେ ଯୋଗ ଦେଇଛନ୍ତି, ବହୁତ ହେଲ୍ପ କରନ୍ତି ଗରିବ ଲୋକଙ୍କୁ। ଆମର ଯିଏ ଅଛନ୍ତି ଶାଳପୁରରେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଯିଏ ଅଛନ୍ତି ପ୍ରେସିଡେଣ୍ଟ ସୂତାରାମାଣ, ସେ ବି ବହୁତ ହେଲ୍ପ କରୁଛନ୍ତି। ତାଙ୍କର ଅଭିଜ୍ଞତା ବହୁତ ସ୍କୁଲ ପ୍ରତି ଅଛି, ସାର୍ଙ୍କର ବି ଅଛି। ଆମର ଯିଏ ନ୍ୟାସନାଲ୍ ବର୍ଷର 31 ତାରିଖ, ମାର୍ଚ୍ଚ 31 ଲାଷ୍ଟ ଡେଟ୍ ଥିଲା। ଆଜି ଏପ୍ରିଲ 1ରେ ଅବସରକାଳୀନ ସଭା ଗାଁ ବା ଗ୍ରାମବାସୀ କରାଯାଇଛି। ଆଉ ମୁଁ ଏ ସ୍କୁଲରେ 1994 ମସିହାରେ ଜଏନ୍ କଲି। 24, 32 ବର୍ଷ ହେଇଗଲା। ଏ ଗାଁରେ ମୁଁ ତ ଏ ଗାଁକୁ ମୋ ନିଜ ଗାଁ ବୋଲି ଭାବି ଦେଇଥିଲି। ମୁଁ ସେ ମୋ ଗାଁ ସାଙ୍ଗେ ନଗସପୁର, କିନ୍ତୁ ମୁଁ ଏ ସାଆଁଳପୁର ଗାଁକୁ ନିଜ ଗାଁ ବୋଲି ଭାବି ନେଇଥିଲି। ଏ ଗାଁର ସବୁ ପ୍ରତ୍ୟେକ ଅନୁଷ୍ଠାନରେ ମୁଁ ଯୋଗ ଦିଏ। ଛାଡ଼ିକି ଯାଉଛି, ଟିକେ ଦୁଃଖ ସ୍ୱାଭାବିକ ହେବା କଥା ହେବ। ଆଉ ଆସିବି, ମଝିରେ ମଝିରେ ଆସିବି, କିନ୍ତୁ ଯେମିତି ରେଗୁଲାର ଆସୁଥିଲି, ନାଲିଆ ନେଳିଆ କଲମ ଦୁଇଟା ପକେଟ୍ ମାରିକି ଆସୁଥିଲି, ସେମିତି ନ ଆସିପାରେ। ଗ୍ରାମବାସୀଙ୍କୁ ମୁଁ ଏଇ କଥା କହି ମୁଁ ତ ମୋର ଭାଷଣ ଲେଖିଥିଲି, ଗ୍ରାମବାସୀମାନେ ଖଡ଼ିକା ନ ହୋଇ ପହଁରା ମୁଠା ହୁଅନ୍ତୁ। ବାହାର ଯେଉଁ ଶତ୍ରୁମାନେ ପ୍ରବେଶ କରୁଛନ୍ତି, ତାଙ୍କୁ ପହଁରା ମୁଠାରେ ବାଡ଼େଇ ସିଧା କରନ୍ତୁ। ଇଏମାନଙ୍କୁ, ଶତ୍ରୁମାନଙ୍କୁ ପଶିବାର ସୁଯୋଗ ନ ଦିଅନ୍ତୁ।